ରେ ଅଲରେଡି ସଭାପତି ବୋର୍ଡ କ୍ଲିୟର କରିଛନ୍ତି ସେଟ୍ ବିରେ ଯେଉଁ ସମସ୍ୟା ଥିଲା କିଛି ମୁଦ୍ରଣ ଜନିତ ତ୍ରୁଟି ଥିଲା ସେଥିପାଇଁ ପିଲାମାନେ ବ୍ୟସ୍ତ ହେବାର ଦରକାର ନାହିଁ ଆଉ ଯେଉଁ ରି ଏକ୍ଜାମ୍ କଥା କଢ଼ା ହେଉଥିଲା ତାହା ମଧ୍ୟ ବ୍ୟସ୍ତ ହେବାର ଦରକାର ନାହିଁ ଯେତେବେଳେ ଇଭାଲ୍ୟୁସନ୍ ହେବ ସେତେବେଳେ ପିଲାମାନଙ୍କ ସ୍ୱାର୍ଥ କଥାକୁ ଗୁରୁତ୍ୱ ଦିଆହେବ ଏବଂ ସ୍ୱାର୍ଥ ସମ୍ପର୍କରେ ଯାହା ବିଚାର କରିବା କଥା କରାଯିବ ଏବଂ ମାନ୍ୟବର ବିରୋଧୀ ଦଳର ବନ୍ଧୁମାନେ ଯେଉଁ କଥା କାଲି ବିଧାନସଭାରେ ଉଠାଇଥିଲେ ପ୍ରଶ୍ନପତ୍ର ଲିକ୍ ସେପରି ଘଟଣା କିଛି ନାହିଁ ଆରମ୍ଭରୁ ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି ଏବଂ ଆଉ ଗୋଟାଏ ପେପର ଅଛି ଏବଂ ଆପଣ ନିଶ୍ଚିନ୍ତ ଭାବରେ ତାହା ଶୃଙ୍ଖଳାର ସହିତ ସେ ପରୀକ୍ଷା ସରିବ ତେଣୁ ସେପରି ଭାବରେ କିଛି ବ୍ୟସ୍ତ ହେବାର ଦରକାର ନାହିଁ ଅଭିଭାବକ ଛାତ୍ରଛାତ୍ରୀମାନେ ସ୍ଥିର ନିଶ୍ଚିନ୍ତରେ ନେକ୍ସଟ ପେପର ଯେଉଁ ଅଛି ସେ ତାଙ୍କର ପରୀକ୍ଷା ଦିଅନ୍ତୁ ନାହିଁ ପ୍ରତିବର୍ଷ ହେଇନି ଆପଣ ପ୍ରଥମ ଥର ପାଇଁ ଗୋଟେ ମୁଦ୍ରଣ ଜନିତ ତ୍ରୁଟି କଥା ଆସିଲା ବିଗତ ବର୍ଷମାନଙ୍କରେ ଏପରି ଭାବରେ କିଛି ଘଟଣା ଘଟିନାହିଁ ଯେତେବେଳେ ଲକ୍ଷ ଲକ୍ଷ କ୍ୱେଶ୍ଚିନ୍ ପେପର ତିଆରି ହୋଇଛି କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ମୁଦ୍ରଣ ଜନିତ ତ୍ରୁଟି ଯେଉଁ ଆସିଲା ଭବିଷ୍ୟତରେ ଯେପରି ତାହା ନ ହେବ ତାକୁ ଦେଖାଯାଉଛି ଏବଂ ପିଲାମାନେ ସେ ସମ୍ପର୍କରେ ଜମା ଚିନ୍ତିତ ନହୋଇ ଆଉ ଯେଉଁ ଗୋଟେ ବାକି ପେପର ଅଛି ସେ ପେପରକୁ ପରୀକ୍ଷା ଦିଅନ୍ତୁ ଇଭାଲ୍ୟୁଏସନ୍ ସମୟରେ ମ୍ୟାଟର ୱିଲ୍ ବି ଆଡ୍ରେସ୍